ହାଏ ଫ୍ରେଣ୍ଡସ୍, ମୁଁ ଶୁଭ। Welcome to my channel. ତ ଆଜି ହେଉଛି କାର୍ତ୍ତିକ ମାସ ସୋମବାର, ତ ହବିଷ ଡାଲମା କରିବା। ଚାଲନ୍ତୁ ଦେଖିବା ହବିଷ ଡାଲମା କରିବା ପାଇଁ କ'ଣ କ'ଣ ଦରକାର। ପ୍ରଥମେ ଡାଲି, କଦଳୀ, ସାରୁ, ମାଟି ଆଳୁ, ଓଉ। ଦେଖନ୍ତୁ, ମୁଁ ଏଠି କାଟୁଛି। ପ୍ରଥମେ ସାରୁକୁ ଭଲସେ ଚୋପା ଛଡ଼େଇ ନେବା। ସାରୁ ଚୋପା ଛାଡ଼ିଗଲାଣି, ଚାଲନ୍ତୁ ତାକୁ ଏବେ କାଟିବା। ଛୋଟ କରି କାଟିବା ଏମିତି। ଦେଖନ୍ତୁ, ମୁଁ ଏବେ ସାରୁ କାଟିବା ଷ୍ଟାର୍ଟ କଲି। ସାରୁ ଏଇଠି ଦେଖନ୍ତୁ, କାଟି ସରିଲା ଏବେ ମୋର ସାରୁ କଟା। ଚାଲନ୍ତୁ ଏବେ ମାଟି ଆଳୁ କାଟିବା। ପ୍ରଥମେ ତାକୁ ଭଲସେ ଧୋଇ ତାର ଚୋପା ଛଡ଼େଇ ଦେବା। ମୁଁ ଏଠି ମାଟି ଆଳୁ କାଟି ସାରିଲାଣି। ଚାଲନ୍ତୁ ଏବେ ଆମେ କଦଳୀ କାଟିବା। ପ୍ରଥମେ କଦଳୀର ପ୍ରଥମେ ଚୋପା ଛଡ଼େଇ ଦେବା। ଏବେ କଦଳୀକୁ ବି ଆମେ କାଟିଦେବା। ଦେଖ, ଆମେ କାଟିଦେଲେ କଦଳୀ। ଦେଖନ୍ତୁ, ମୋର କଦଳୀ କଟା ସରି ଆସିଲାଣି। କଦଳୀ କଟା ସରିଗଲା। ଏବେ ଆମେ ଓଉ କାଟିଦେବା। ଓଉ କଟା ସରିଗଲା। ହେଲା, ଦେଖ, ଏଇଠି ସବୁ ପରିବା ଆମେ କାଟିକି ରେଡ଼ି କରିସାରିଲାଣୁ। ଆଳୁ, ଓଉ, ଦେଖ, ଓଉ କାଟି ଦେଇଛି। ଏବେ ଚାଲ ଡାଲିକି, ମୁଗ ଡାଲି ପ୍ରଥମେ ଭାଜିଦେବା। ଦେଖ, ମୁଁ ଭାଜୁଛି। ଡାଲି ଭାଜି ସାରିଲା ପରେ ଗୋଟେ କରେଇ ବସେଇ ତା ଦେହରେ ପାଣି ଫୁଟେଇ ଦେବା। ପାଣି ଫୁଟି ଆସିଲା ପରେ ଗୋଟେ ଡାଲି ବସେଇ ଡାଲିକି ଆମେ ଘୋରେଇ ଦେବା। ଦେଖ କିନ୍ତୁ, ମୁଁ ଏଠି କିଛି ନଡ଼ିଆ କୋରିକି ରଖିଛି ଡାଲମାରେ ପକାଇବା ପାଇଁ। ଆପଣ ବି କୋରିକି ରଖିଦିଅ। ମୁଁ ଏଠି ଦେବୀ ଘିଅ ନେଇଛି ଡାଲମାରେ ପକାଇବା। ଆପଣ ଚାହିଁଲେ ଯେକୌଣସି ଘିଅ ନେଇପାରିବେ। ଦେଖନ୍ତୁ, ମୋର ଏଠି ଡାଲି ଫୁଟି ଆସିଲାଣି। ଏଥିରେ ଏବେ ଆମେ ପରିବା ପକାଇବା। ଦେଖ, ଆକୁ ଏବେ ଘୋରେଇ ଦେବା। ଘୋରେଇକି ଛାଡ଼ିଦେବା କିଛି ସମୟ ପାଇଁ ସିଝିବା ପାଇଁ। ମୋ ପରିବା ସିଝି ଆସିଲାଣି। ତା ଦେହରେ କିଛି ମୁଁ ଓଉ ଆଉ ନଡ଼ିଆ ପକାଇ ଦେଇଛି, ଯାହା ରଖିଥିଲି ଆଗରୁ। ତେଣୁ ଫୁଟେଇବାକୁ ଘୋରେଇକି ଛାଡ଼ିଦେବା। କିନ୍ତୁ ଆମ ଡାଲମା ହେଇ ଆସିଲାଣି। ଏବେ ଚାଲ ଡାଲମା ଛୁଙ୍କ କରିବା। ପ୍ରଥମେ ଏଠି ଗୋଟେ କରେଇ ବସେଇ ନେବା। କରେଇରେ କିଛି ଘିଅ ପକାଇଦେବା। ଦେବୀ ଘିଅ ମୁଁ ଏଠି ପକାଉଛି, ଆପଣ ଚାହିଁଲେ ଅଲଗା ଘିଅ ପକାଇ ପାରିବେ। ଘିଅ ପକାଇ ଦେଇ ତା ଦେହରେ ଟିକେ ଫୁଟା ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ଆଉ ଜିରା ପକାଇଦେବା। ଦେଖନ୍ତୁ, ମୁଁ ଏଠି ନେଇଛି। ତାକୁ ଏବେ ପକାଇକି ଆମେ ଛୁଙ୍କ କରିବା, ଡାଲମା ଛୁଙ୍କ କରିବା। ଦେଖନ୍ତୁ, ଆପଣ ଚାହିଁଲେ ଅଧିକ ଲଙ୍କା ନେଇପାରିବେ, ହେଲେ ଆମେ ଟିକେ ରାଗ ଖାଇବା ପସନ୍ଦ କରୁନି, ସେଥିପାଇଁ ମୁଁ 2ଟା ଲଙ୍କା ନେଇଛି। ଆଉ ଜିରା ଏଇଠି ପକାଇଦେଲି, ଛୁଙ୍କ ମାରିଲି। ଦେଖନ୍ତୁ ଦେଖନ୍ତୁ, ମୋ ଡାଲମା ଏଠି ପୁରା ପ୍ରସ୍ତୁତ ହେଇଯାଇଛି। ଏତେ ସୁନ୍ଦର ଦେଖାଯାଉଛି, ୱାଓ! ଆଉ ଟେଷ୍ଟ କରିକି ଦେଖିବା କେମିତି ହେଇଛି ଡାଲମାଟା। ମୁଁ ତ ଏବେଠାରୁ ମୋ ପାଟିରୁ ଲାଳ ବୋହିଲାଣି। So tasty, so yummy, just looking like a wow.